ପିପୁଲ୍ ଫର୍ ନିଡି ଏକ ନିର୍ଭରଯୋଗ୍ୟ ସୁସଂଗଠିତ ସଂସ୍ଥା, ଯାହା ଦୀର୍ଘ 2 ବର୍ଷ ଧରି ଗରିବ ମେଧାବୀ ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ଆର୍ଥିକ ସହଯୋଗର ହାତ ବଢ଼ାଇ ଆସୁଅଛି। ପୂର୍ବ ବର୍ଷମାନଙ୍କରେ +2ରେ ସହଯୋଗ କରୁଥିବା ସ୍ଥଳେ ଏ ବର୍ଷ ଟିକିଏ ଦୁଇ ପାଦ ଆଗକୁ ପାଦ ବଢ଼ାଇଛନ୍ତି। +3 ପାଇଁ ମଧ୍ୟ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ପିପୁଲ୍ ଫର୍ ନିଡିର ସଂସ୍ଥାର କର୍ମକର୍ତ୍ତାମାନେ। ଏହି ପିପୁଲ୍ ଫର୍ ନିଡି ସଂସ୍ଥାର ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହଯୋଗର ହାତ ବଢ଼ାଇବେ। ସେହି କାର୍ଯ୍ୟକ୍ରମ ନାମ ରଖିଛନ୍ତି ଶିକ୍ଷା ସହାୟତା ଯୋଜନା। ପୁଅ ହେଉ ଅଥବା ଝିଅ ହେଉ, ଯେଉଁମାନେ ଗରିବ ମେଧାବୀ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି, ଯଦି ସେମାନଙ୍କ ସହ ଯୋଗାଯୋଗ କରନ୍ତି, ତେବେ ସେମାନେ ଏଇଭଳି ପିଲାମାନଙ୍କୁ ଆର୍ଥିକ ସହଯୋଗର ହାତ ବଢ଼ାଇ ପାଠ ପଢ଼ାଇବାରେ ସହଯୋଗ କରିବେ। ତେବେ ଏ ବର୍ଷ +3 ସାଇନ୍ସରେ ନାମ ଲେଖାଇଥିବା ଦୁଇ ଜଣ ଛାତ୍ରଛାତ୍ରୀ ରାଜେଶ ସାମନ୍ତରାୟ ଏବଂ ମୋନାଲିସା ସ୍ୱାଇଁ, ସେମାନେ କ'ଣ କହୁଛନ୍ତି, ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା। ମୋ ନାଁ ମୋନାଲିସା ସ୍ୱାଇଁ। ମୁଁ ଆଜି ପିପୁଲ୍ ଫର୍ ନିଡି ଶିକ୍ଷା ସହାୟତା ଯୋଜନା ମାଧ୍ୟମରେ ମୋର ଆଜି +3 ଫାର୍ଷ୍ଟ ଇୟର ସାଇନ୍ସରେ ଆଡ଼ମିସନ୍ ହେଇପାରିଲା। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ଚାହୁଁଛି ଯେ ଅର୍ଥାଭାବ ଯୋଗୁଁ କୌଣସି ବି ମେଧାବୀ ଗରିବ ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ। ଏଇ ଏଇ ମାନେ ଏଇଟା ପିପୁଲ୍ ଫର୍ ନିଡି ଗୋଟେ ସୁସଂଗଠିତ ସଂସ୍ଥା। ତେଣୁ ୟା ମାଧ୍ୟମରେ ସମସ୍ତେ ଶିକ୍ଷା ପାଇପାରନ୍ତି ବୋଲି ମୋର ଇଚ୍ଛା। ଆଉ ଯାହା ଯେଉଁ ଛାତ୍ରଛାତ୍ରୀମାନେ ବି ପଢ଼ିବାକୁ ଚାହୁଁଛନ୍ତି ଆଗକୁ, ତେଣୁ ସେମାନେ ଏଇ ପିପୁଲ୍ ଫର୍ ନିଡି ମାଧ୍ୟମରେ କଣ୍ଟାକ୍ଟ କରିପାରିବେ ଆଉ ଆଗକୁ ପଢ଼ିପାରିବେ, ପଢ଼ିବାର ସୁଯୋଗ ପାଇପାରିବେ। ମୋ ନାଁ ରାଜେଶ ସାମନ୍ତରାୟ। ଆଜି ମୋର +3 ଫାର୍ଷ୍ଟ ଇୟର ସାଇନ୍ସ ଜୁଲୋଜି ଅନର୍ସ ଆଡ଼ମିସନ୍ ହେଲା। ମୁଁ ଆଡ଼ମିସନ୍ ପାଇଁ ଘରେ ହଇରାଣ ହେଉଥିଲି, କିନ୍ତୁ ପିପୁଲ୍ ଫର୍ ନିଡି ଫାଉଣ୍ଡେସନ୍ ଆଡ଼ମିସନ୍ କରିବାର, ଯାହାଫଳରେ ମୁଁ ନିଜର ଭବିଷ୍ୟତକୁ ସିକ୍ୟୁର କରିପାରିବି। ପ୍ରଭାତ ଜେତି, ପିପୁଲ୍ ଫର୍ ନିଡିର ସଦସ୍ୟ। ଆଜି ଆମର ଶିକ୍ଷା ସହାୟତା ଯୋଜନାରେ ଦୁଇଟି ଛାତ୍ରଛାତ୍ରୀ, ଜଣେ ମୋନାଲିସା ଆଉ ଜଣେ ରାଜେଶ ସାମନ୍ତରା, ଦୁଇ ଜଣଙ୍କର ଆଡ଼ମିସନ୍ କରାଗଲା +3 ଫାର୍ଷ୍ଟ ଇୟର ସାଇନ୍ସ। ଜଣେ ମ୍ୟାଥମେଟିକ୍ସ ଅନର୍ସ ନେଇ ପଢ଼ୁଛି ଆଉ ଜଣେ ଜୁଲୋଜି ଅନର୍ସ ନେଇ ପଢ଼ୁଛି। ଦୁଇ ଜଣ ଆମ ସହିତ କଣ୍ଟାକ୍ଟ କରିଥିଲେ। ଆମେ ଜାଣିପାରୁଛୁ ଯେ ସେମାନେ ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀ, ଯିଏକି ମୋନାଲିସା ଜଣେ ସିବିଏସ୍ଇ ଷ୍ଟୁଡେଣ୍ଟ ହେଇକି, ନବୋଦୟ ଷ୍ଟୁଡେଣ୍ଟ ହେଇକି ବି ତାଙ୍କର ପରିବାରର ଆର୍ଥିକ ସହାୟତା ବହୁତ ଦୁର୍ବଳ ଥିବାରୁ ଆମ ସହିତ କଣ୍ଟାକ୍ଟ କରିଥିଲେ ଏବଂ ଆମର ଯାହା କ୍ରାଇଟେରିଆ ଥିଲା, ସେ ମାଧ୍ୟମରେ ମଧ୍ୟ ସେ କ୍ୱାଲିଫାଏ କରିପାରିଥିଲେ। ଆମର ଭାଇବା ଟେଷ୍ଟ କରାଯାଇଥିଲା, ସେ ସବୁଠାରୁ ଭଲ କରିଛନ୍ତି, ରାଙ୍କିଙ୍ଗ ମଧ୍ୟ ଭଲ ଅଛି। ଆମେ ଜାଣିପାରୁଛୁ ସେ ଜଣେ ମେଧାବୀ ଛାତ୍ରୀ, ରାଜେଶ ମଧ୍ୟ ଜଣେ ମେଧାବୀ ଛାତ୍ର। ପରିବାର ତ ଆର୍ଥିକ ଅନାଟନ ଅଭାବ ଭିତରେ ସେ ଦୁଇ ଜଣ +2 କମ୍ପ୍ଲିଟ୍ କରିଛନ୍ତି। ଯେତେବେଳେ +3 ବଞ୍ଚିତ ହେଉଛନ୍ତି, ପଢ଼ିବା ପାଇଁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ପିପୁଲ୍ ଫର୍ ନିଡି ସହାୟତାର ହାତ ବଢ଼େଇଛି। ଶିକ୍ଷା ସହାୟତା ଯୋଜନାରେ ତାଙ୍କ ଦୁଇ ଜଣଙ୍କର ପଢ଼ିବା ପାଇଁ ସାହାଯ୍ୟ ମଧ୍ୟ ସହଯୋଗ କରୁଛି। ଏମିତି ଛୋଟ ଛୋଟ ପ୍ରୟାସ ଆମ ମାଧ୍ୟମରେ ଚାଲୁ ରହିଛି, ଆଗକୁ ମଧ୍ୟ ଚାଲିବ। ଏହି ମାଧ୍ୟମରେ ମୁଁ ଜଣାଉଛି, ଯଦି ବି କିଏ କୌଣସି ଗରିବ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଆମ ସହିତ ସହଯୋଗ କରନ୍ତୁ, ଆମ ସହିତ ସହାୟତା ପାଇଁ ହାତ ବଢ଼ାନ୍ତୁ ଏବଂ ଯଦି ବି କିଛି ଅସୁବିଧା ହେଉଛି ତାଙ୍କର ପଢ଼ିବାର ସାହାଯ୍ୟରେ, ଆମେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବୁ। ଆଉ ପିପୁଲ୍ ଫର୍ ନିଡିର ଏଇ ଛୋଟ ପ୍ରୟାସ ନିଶ୍ଚୟ ଜଣେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କରିପାରିବ। ଭବିଷ୍ୟତ କାମନା କରୁଛି ସେ ଦୁଇ ଜଣଙ୍କର। ପୂର୍ବରୁ ମଧ୍ୟ ଆମେ ଜଣେ +3 ସେକେଣ୍ଡ ଇୟର ପିଲାର ରିଆଡମିସନ୍ କରିଛୁ, ସେ ମଧ୍ୟ ସକ୍ସେସଫୁଲ୍ ହେବ ବୋଲି ଆମର ଆଶା। ଏ ଦୁଇ ଜଣ ମଧ୍ୟ ସକ୍ସେସଫୁଲ୍ ହେବେ। ତାଙ୍କର ଉଚ୍ଚ ଆକାଂକ୍ଷା, ଆଶା, ଅଭିଳାଷ ନିଶ୍ଚୟ ପୂରଣ ହେଉ, ଭଗବାନ ଶ୍ରୀ ଜଗନ୍ନାଥ ନିକଟରେ ପ୍ରାର୍ଥନା। ପିପୁଲ୍ ଫର୍ ନିଡି ତରଫରୁ, ସମସ୍ତଙ୍କ ତରଫରୁ ନିଶ୍ଚୟ ତାଙ୍କ ପ୍ରତି ଆଶୀର୍ବାଦ ଅଛି ଏବଂ ତାଙ୍କର ଅଭିଳାଷ, ଆକାଂକ୍ଷା, ଆଶାକୁ ପୂରଣ କରିବା ପାଇଁ ଆମେ ଆହୁରି ହାତ ବଢ଼ାଇବୁ।